ତ ମାଲିକେ ଆଜି ହେଉଛି ଆମ ଦୋକାନ ପୂଜା। ଆଜିକି ପ୍ରାୟ 3 ବର୍ଷ ତଳେ ଏ ଦୋକାନଟା ଆରମ୍ଭ ହେଇଥିଲା। ତ ଭିଡ଼ିଓଟା ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିବେ। ତ ହ୍ୟାଲୋ ହାଏ ନମସ୍କାର, ମୁଁ ଆପଣଙ୍କର ପ୍ରିୟ ବଣ୍ଟି, ମୋର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଯେହେତୁ ଦୋକାନ ପୂଜା ଯେହେତୁ ମୁଁ ଟିକେ ଶୀଘ୍ର ଉଠିଯାଇଛି, ମାନେ 7ଟାରେ ଉଠିଯାଇଛି। ଉଠି ସାରିଲା ପରେ ମୋତେ ଯେଉଁ ଦୋକାନରୁ ଡ୍ରେସ୍ ମିଳିଥିଲା, ମୋତେ ନୁହେଁ ଆମ ସମସ୍ତଙ୍କ ଷ୍ଟାଫଙ୍କୁ ଯେଉଁ ଡ୍ରେସ୍ ମିଳିଥିଲା, ସେ ଡ୍ରେସ୍‌କୁ ପିନ୍ଧିକି ଆମେ ବାହାରିଗଲୁ ଦୋକାନ ଯିବୁ ବୋଲି। ସେଥିଲାଗି ମୁଁ ତ ଆଜି ଯେହେତୁ କିଛି ଖାଇବିନି, ତେଣୁ ଦୋକାନ ଯେହେତୁ ପୂଜା ସରିଲା ପରେ ଖାଇବି, ତେଣୁ ମୁଁ ପଳେଇ ଆସିଲି। ମନେ ମନେ ଖାଲି ଏୟା ଭାବୁଛି ଶିବୁ ଭାଇ କଣ ଆସିଯାଇଥିବେ, ତାଙ୍କଠୁ କଣ ସେ ଡେରିରେ ମୁଁ ପହଞ୍ଚୁଛି। ସେଇଟା ଦେଖିଲା ସେଇଟା ସତ ହିଁ ହେଲା। ମୁଁ ଆସି ଦୋକାନରେ ପହଞ୍ଚିଲା ବେଳକୁ ଶିବୁ ଭାଇ ପଳେଇ ଆସିଛନ୍ତି। ଆଉ ଦୋକାନଟା ଏତେ ସୁନ୍ଦର ଲାଗୁଛି ଦିନରେ, ରାତି ଅପେକ୍ଷା ଦିନରେ ଆହୁରି ଭଲ ଲାଗୁଛି। ତାପରେ ଆମେ 2 ଜଣ ପଳେଇ ଆସିଲୁ ପାଣି ପାଇଁ। ଯେହେତୁ ଦୋକାନରେ ଯେତେ କଷ୍ଟମର ଆଜି ଆସିବେ, ତାଙ୍କ ପାଇଁ ପାଣି ତ ଦରକାର। ଆସି ଦେଖିଲା ବେଳକୁ ଦୋକାନରେ ଯେ ଭାଇଙ୍କର ପୂଜା ଆରମ୍ଭ ହେଇଗଲାଣି ବୋଧେ। କିନ୍ତୁ ଆମେ କଣ କରିବୁ, ଯୋଉ ରେଟ୍‌ରେ ଧୂଆଁ ହଉଛି ତା ଭିତରକୁ ତ ଆଉ ମୁଁ ଯାଇପାରିଲିନି। ଆମେ ବାହାରେ ଛିଡ଼ା ହେଲୁ। ତାପରେ ସବୁ ସଇଲା ପରେ ଆମେ ଆସି ପୁଷ୍ପାଞ୍ଜଳି ଦେଇଦେଲୁ। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଖରାବେଳେ ଆମେ ଆଉ ଘରକୁ ଗଲୁନି ଖାଇବା ପାଇଁ। ତାପରେ ଆମେ ପଳେଇଲୁ କୋଉଠିକି, ଆମ ତାରିଣୀ ମନ୍ଦିର ଏଇଠି ଗୋଟେ ଅଛି ପାଖରେ। ଆମେ ସମସ୍ତେ ପଳେଇଲୁ, ଯେମିତିକି ଭାଇ, ଫାଇନାନ୍ସ ପିଲା, ଆମେ ସମସ୍ତେ ମିଶିକି ପଳେଇଲୁ। ତାପରେ ସେଠି ଶାନ୍ତିରେ ଅରୁଆ ଭାତ ଡାଲମାଟା ଖାଇସାରିଲା ପରେ ପଳେଇ ଆସିଲୁ ଦୋକାନ। କାରଣ ମୁଁ ତ ଆସି ଯିବି ରାତି 10ଟାରେ। ତାପରେ ଦେଖନ୍ତୁ ସୁମିତି କେତେ ସୁନ୍ଦର ମେକଅପ୍ କରିଛି ମୁଁ, କାରଣ ଏଇ ଆର୍ଟିଷ୍ଟଟା ହଉଛି ମୁଁ କେବଳ, ଆଉ କେହି ଏଇଭଳିଆ କରିପାରିବେନି। ତ ମା ତାରିଣୀ ହନୁମାନଙ୍କୁ ଦର୍ଶନ କରିକି ରହୁଛି ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ କିଛି ବି ଭଲ ଲାଗିଥିବ, ତ ନିଶ୍ଚୟ ସବସ୍କ୍ରାଇବଟା କରିବେ, ଆଉ ଲାଇକ୍ କମେଣ୍ଟ ସେଟା ନିଶ୍ଚୟ କରିବେ। ରହୁଛି ଜୟ ଜଗନ୍ନାଥ।